ସମ୍ପର୍କ ରଖିବ। ଏ ହେଉଛି ଆଜିକା ଡେଟ୍ର ସଚ୍ଚା ଭଲ ପାଇବା। କିନ୍ତୁ ମନେ ରଖିବେ, ଏ ଦୁନିଆରେ ଏମିତି କୌଣସି ବି ଜିନିଷ ନାହିଁ ଯାହାକି ସହଜରେ ମିଳିଯାଏ। ଫର୍ ଏକ୍ଜାମ୍ପଲ୍, ଜବ୍ କ୍ଷେତ୍ରରେ ହେଉ, ପାଠପଢ଼ା କ୍ଷେତ୍ରରେ ହେଉ କି କୃଷି କାର୍ଯ୍ୟରେ, ନିଜ କାର୍ଯ୍ୟରେ ସଫଳତା ପାଇବା ପାଇଁ ଦିନ ରାତି ପରିଶ୍ରମ କରିବାକୁ ପଡ଼େ। ମୋ କହିବାର ଉଦ୍ଦେଶ୍ୟ ଏହା ହିଁ, ପ୍ରେମରେ ବି ଠିକ୍ ଏମିତି ହିଁ। କେବେ ବି ଭାବନି ଯେ ମୁଁ ତାଙ୍କୁ ସହଜରେ ପାଇଯିବି। କିନ୍ତୁ ଆଜିକାଲିର ପ୍ରେମ କ'ଣ ଆଉ କହିବି, ମୋଠୁ ଆପଣମାନେ ତ ବେଶୀ ଜାଣିଥିବେ ଆଉ ଦେଖିଥିବେ। ନିଜର ସ୍ୱାମୀ, ପିଲା ଛୁଆ ଥାଇକି ବି ଆଉ ଜଣେ ଟୋକାଙ୍କ ସହିତ ସ୍ତ୍ରୀଟି ପଳେଇ ଯାଏ। ଆଉ ଏମିତି ବି ହୁଏ, ନିଜର ସ୍ତ୍ରୀ ଥାଇକି ବି ଆଉ ଜଣେ ଝିଅଙ୍କ ସହିତ ସମ୍ପର୍କ ରଖିବ। ନିଜର ପ୍ରେମିକ ଥାଇକି ବି ତିନି ଚାରି ଜଣଙ୍କ ସହିତ ସମ୍ପର୍କ ରଖିବ। ଏ ହେଉଛି ଆଜିକା ଡେଟ୍ର ସଚ୍ଚା ଭଲ ପାଇବା। କିନ୍ତୁ ମନେ ରଖିବେ, ସତ ଭଲ ପାଇବା ଯଦି ସହଜରେ ମିଳିଯାଏ, ସତ ଭଲ ପାଇବାକୁ ନା ବୁଝିବା ପାଇଁ ହାର୍ଟ ଦରକାର, ସମ୍ଭାଳିକି ରଖିବା ପାଇଁ ଧୈର୍ଯ୍ୟ ଦରକାର ଆଉ ପାଇବା ପାଇଁ ସୌଭାଗ୍ୟ ଦରକାର। ଆଉ ଆଜିକା ଡେଟ୍ରେ କାହାକୁ କ'ଣ କହିବ? କେହି ବି ଯଦି ତୁମକୁ "I love you" କହିଦେଲା, ଭଲ ଲାଗିଲା, "I love you too" reply ଦେଲ, ବଟ୍ ତାହା ଭଲ ପାଇବା କୁହାଯାଏନି।